ଉଠେଇଛି ରେ କି ମାଛ କି ଏ ସିଙ୍ଗିଡ଼ା ଏଇଠି ଉଠେଇଲା ଆମ ବିଭୀଷଣ ପା ସିଏ ଯୋଉ ଆଡୁ ସିଆଡୁ ହଉ ଉଠେଇଦବ ଉଠେଇ ପାରିବିନି କହୁଥିଲୁ ଦେଖ ଏଇଠି ଦେଖେ ଆସିକି କାଇଁ ବାହାର କରି ଆଜି ଅନ୍ନ ଭାଇ ଗୋଟେ ଉଠେଇଛି ମାଛ ନାଁ କଣ କହିଲୁ ଦେଖି ପା हे गाइस जय जगन्नाथ आपण मानक आउ एक नुआ ब्लॉग रे स्वागत करछु म अरुण कुमार आउ बर्तमान आमे जाउछु जेटी को नाठी पकेकी केमिति माछ धरिबु सेटा आपण माने देखिए आगरे बर्तमान हमर चंदन आउ जितु भाई पूरा रेडी हेकी जाउछंती आउ ये होछ हमर जेटी देखो जेटी रो गेट एटा बर्तमान जेटी भीतर को प्रवेश करलु जितु आई कौन छाड़ देगी पलाऊँ म तो आज खरा हो प्रबल आम टे जल्दी पलि आसचु आज आम नाठी पकेबू आम देखिया केते माछ धरी पारुचु नाठी पकेकी देख पलि आसलु आम जेटे भीतर को चंदन कौन आनीच दाना मती नहीं आसीचु कौन कर मती नहीं मती नहीं गुंथिकी माछ पकेबू माछ पकेब ना नाठी पकेब हाँ से एका कथा बुझिया लोग ठीक बुझे अच्छा अच्छा ना पड़ी था बाटे ये देख एपटे भी नाठी पकाउछन कौन है तू केतुटा रखीचु देखी दो तीन है दो तीन बस प्लेट और चंदन रेडी हो गलानी ब्लेड नहीं कि प्लेट उधर से ले जा ओहो ये है दो तीन है मु खसी पड़ी था देनु ये केंदे कंटा कंटा धर जे हाँ मनोज पलि आसिले आमर खाली माछ मारी जाने हैला कंटा अछि आज आम जल्दी पलि आसचु तो अन्य लोक मैंने आसी ना नाठी पकड़ा को आज आम टे जल्दी पलि आसचु बांधा बांधी किछि नै बांधीबु तू आउ अध घंटे घंटे पर सब लोक ना आउ हेठी छुईटा गुटे धड़ाटा गुटे धरि आसुन आम जल्दी से पलि आसचु चंदन हाँ आम माछ काटुचु नाठी पकेया पई मन एठु एक नंबर सूता धरि गेली धरिक एक नंबर सूता कोटा उठे देलु ना ओके ओके जितु आई उठे देला गोटे कौ माछ टे कहीदेलु कौ माछ ओके ओके आ चंदन तो किसी न खाली छाड़ी पकाउछि सूता ना किछि लाभ ना तोर कौन उठिला कि तू उठे पारू कि कि हस ता मुह को टे देख बदन को ये उठेला आम विभीषण पा सी जो आड़ सियाड़ हो उठेदब रावण भाई नुह उठे आज तेरिका एत दर भिड़ा कथा प्रथम दल में गोटे उठेदी तुम तीन जन जाक जो माड़ होच होनी उठी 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 उठी
ଉଠେଇ ପାରିବିନି କହୁଥିଲୁ ଦେଖେ ଏଇଠି ଦେଖେ ଆସିକି କାଲି ବାହାର କରିବା ଏପଟେ ସିଏ ଗୋଟେ ଉଠେଇଲା କାଲି ଏଇଟା କାଲି ଉଠେଇ ଦେବୁ ଉଠେଇ ପାରିବିନି କହୁଛୁ ବାହାର କରେ ନାଲା ମୁଁ ବାହାର କରିବିନି ତୁ ବାହାର କର ବାହାର କରେ ମତେ ଆସିନି ଆସିନି କି ଆମ ନାଠି ପକେଇକି ମାଛ ଉଠଉଛୁ ତୁ କଣ ଭାବୁ ଜିତୁ ଭାଇ ଆଉ ଉଠେଇ ପାରିବନି ମ ଜିତୁ ଭାଇ ଖାଲି ଯାହା ହେଇଟା ଉଠେଇଦେଲା ଇସ୍ କଣ ହଉଛି ଏଇଠି ଦେଖ ଚନ୍ଦନ ମାଛ କେମିତି କଣ୍ଟାରୁ ଆଡ଼ଉଛି ତୁ ରୋକେଗା ମେରେ କୋ ମାଛ ଉଠେଇଛି ଚାରିଟା ଏପଟେ ଗୋଟେ ବଡ଼ ମାଛଟେ ପଡ଼ିଛି ଏଇଠି ହଁ ଚନ୍ଦନ ଉଠେଇଛି ରେ ତୁ ରୋକେଗା ସେ ହସି ପାରୁନି ଦେଖୁନୁ କଣ କହିବୁ ଖାଲି ହେଇ ମାଛରା ଖାଲି ହେଇ ମାଛ ଜିତୁ ଭାଇ ନୁହଁ ମ ଏଇଠି ଦେଖ ସିଏ ଆଉ ଗୋଟେ ଏପଟେ ଉଠେଇଲାଣି ସେ ଗଦେ ସେ ଚାରିଟା ଉଠେଇ ସାରିଲାଣି ଏପଟେ ଗୋଟେ ଉଠେଇ ଦେଲୁ ଯେ ତୁ ଭାବୁଛୁ ଏଇଠି ଦେଖେ ଏପଟେ ଉଠିବ ଏଇଠି ଗୋଟେ ଉଠିଲା ଦେଖିବ ଏପଟେ ଏଇଠି ଦେଖେ ଇଏ ଯେତିକି ଉଠଉଛି ସିଏ ସେତିକି ଉଠଉଛି ଇଏ ଗୋଟେ ଉଠେଇଲେ ସିଏ ଗୋଟେ ଉଠଉଛି ତୁ ଅଦର୍ଝା ମ ତୁ ନୁହଁ ଜିତୁ ଭାଇ ଅଦର୍ଝାଟା ଗୋଟେ ଉଠେଇ ଦେଇଛି ଯେ ଏତିକିରେ ବାହାରି ଖୁସି ସେ ଦେଖିଲା ସେ ତୁ ତ ହେଇ ମାଛ ଖାଇବୁନୁ ଏପଟେ ବଡ଼ ବିଲ୍ଡିଂଟେ ଅଛି ଆଉ ଯୋଉ ପଟେ ଦେଖିବ ଖାଲି ନଡ଼ିଆ ଗଛ ଜିତୁ ଭାଇ ଉଠେଇଦେଲା କି ଏଇଠି ସିଏ ଏପଟେ ଗୋଟେ ଉଠେଇଲାଣି ତୁ ଏପଟେ ଗୋଟେ ଉଠେଇଲୁ ଆଜିର ସ୍ୱପ୍ନ ହେଉଛି ଆଜି ଆମେ ନେବୁ 3-4 କିଲୋ ଖଣ୍ଡେ ଏଇଥିରୁ ଖାଲି ଏଇ ଭଜା ହବ ମାଛର ନାଁ କ'ଣ ମାଛ ନାଁ ଜାଣିନି ମାଛ ନାଁ କ'ଣ ଜିତୁ ଭାଇ ପାରା ପାରା ଆଉ ବେଲମ ଚୁଡ଼ା ମୁଲମ ଚୁଡ଼ା ଜିତୁ ଭାଇ ଏଇନୁ ଗୋଟେ ଉଠେଇଦେଲା ମାଛଟେ ତ ସେ ଗୋଟେ କୁତୁ କୁତୁ ଲାଗୁଛି ତାକୁ କଣ୍ଟା ଗଳିଯିବ ଏଇ ଯେଉଁ ଲୋକଟା ଅଛି ଏଠି ସିଏ ମୋ ନାଠି ନେଇକି ପକଉଛି ଆଉ ଜିତୁ ଭାଇ ଏଇ ମାଛଟା ଉଠେଇଦେଲା ଯେ ଆମ ଆଡ଼େ ଯେଉଁ କୁକୁଲି ମାଛ ସେଇଭଳିଆ ମାଛ ମୁଁ ଏଇଠି ନଲର ବଲର ହେଉଛି ତ ସେ କହୁଛି କଣ୍ଟା ଗଳିଯିବ ଗୋଡ଼ରେ ଦେଖିକି ଯା ମୁଁ କହିଲି ହଁ ମୁଁ ଦେଖିଛି ନା ଏଇ ମାଛ ଏପଟେ ତ ଆମର ମାଛ ଗଦେଇଲାଣି ସେପଟେ ଆଉ ଇଏ ତ ମାଛ କାହିଁ ଏଇଟେ ମାଛ ଗଦେଇକି ରଖିବେ ଏପଟେ କ'ଣ ଗୋଟେ ଜାଲ କାମ ହେଉଛି ଡଙ୍ଗା ସଜଉଛନ୍ତି କଲର୍ ଛଡ଼ଉଛନ୍ତି ପ୍ୟାଚ୍ ପଡ଼ିବ ଡଙ୍ଗା ଭାଙ୍ଗି ଯାଇଛି ତ ଏଇଠୁ ସାଇଡ଼ରୁ ମାଡ଼ ହେଇକି ଭାଙ୍ଗିକି ତାକୁ ପ୍ୟାଚ୍ ପକେଇବେ ଏପଟେ ପ୍ୟାଚ୍ ପଡ଼ୁଛି ଏଥର ସମସ୍ତେ ଗଡ଼ିଲେଣି ନାଠି ପକାଇବା ପାଇଁ ଧୀରେ ଧୀରେ କାହିଁକିନା ଟାଇମ୍ ହେଇଗଲାଣି ନା ଧୀରେ ଧୀରେ ଗଡ଼ୁଛନ୍ତି ନାଠି ପକାଇବା ପାଇଁ ସେପଟେ ଦେଖ ବଡ଼ ମାଛଟା ଉଠିଲା
ଦେ ଆଉ ଗୋଟେ ଉଠେଇଲା। ତୁ ଉଠେଇ ପାରିବୁ? ହଁ ହଁ ହେତେବେଳୁ ଗୋଟେ ଏଇଠି ସିଏ ରଙ୍ଗ କରୁଛି ଗୋଟେ କିଆଁ ଉଠାନ୍ତା ମାଛ। ଉଠେଇଛି ରେ କି ମାଛ କି ଏଇ ସିଙ୍ଗିଡ଼ା ଛଟପଟ ହଉଛି କେଡ଼େ ଜୋର। ହଁ ଜିତୁ ଭାଇ ଉଠେଇଦେଲା ଆଉ ଦେଖି ଏଇଠି ମୁଁ ମାଛ ଧରିଛି ଛିଟିକା ମାରିଦେଲା ରେ। ଆଉ ମାଛ ମାରିବାକୁ ଆମର ଦାନା ସରି ଯାଇଛି। ଆମେ ଯାଉଛୁ ଦାନା ଆଣିବାକୁ ମାର୍କେଟକୁ। ମୁଁ ଉଠେଇ ହେଇରା ଯୋଉ ବଡ଼ ବଡ଼ କିଏ ଉଠେଇଛି? ତୁ ଉଠେଇଛୁ? ଗୋଟେ उठाई रे। इसको डराने के लिए अपना नाम भी काफी है। तुम्हारा नाम क्या है रे? प्यार से हमको हाडी बुलाते हैं। नाम हमारा चंदन। हाँ सुनो डंगा भूल करियो बोधे आज मारिकी उठे जी ये गोटा हरी आड़े देलु आड़े दे आड़नु तु ए बड़टे एटा बड़टे सबुठु एटा बड़टे सबुठु धरलु ध ध ध ଆମ ବାହାର କରିବୁ ଆମର ଅରୁଣ ଭାଇ ଯେ କି ତାକୁ କିଛି ଆସିନି ମାଛ ମାରି ଆସିନି ସେ ଖାଲି ବାହାର କରିବ ଯେ ମାଛ ମାରିଲେ ଏଇଟାକୁ ଦେଖିବ ବିଶ୍ୱାସ କଣ ଅଧଘଣ୍ଟେ ଲଗେଇଦେବ ତାକୁ ବାହାର କରିବାକୁ ଆଉ ତାକୁ କିଛି ଜଣା ନାହିଁ ମାଛ ମାରି ଜାଣିନି ଇଏ ଆମ ସାଙ୍ଗ କତ ଦୁଃଖ ସୁଖ କହିବ କ'ଣ ନେବ କହିଛି ନିଅ ଏଇ ଯେଉଁ ଜଣଙ୍କ ମାରୁଛନ୍ତି ମାଛ ମାରୁଛନ୍ତି ତାଙ୍କର ପାଟି ଫିଟୁନି କଥା କହି ଆସିନି ଆଉ ତାଙ୍କ ହାତରେ ଆମେ ମାଛ ମାରୁଛୁ ସେ ଆମର ଟିକେ ସାହାଯ୍ୟ କରିଦେଉଛନ୍ତି ମାଛ ମାରି ଆସିନି ଯେ ଆମକୁ ଏଇଟା ଗୋଟେ ଜିତୁ ଭାଇ ଗୋଟେ ଉଠେଇଲା କ'ଣଟା ଉଠେଇଲା ଦେଖାଯାଉ ସିଙ୍ଗିଡ଼ା ବୋଧେ କି ଆଳୁଚପ ଖାଲି ସିଙ୍ଗିଡ଼ା ବର୍ତ୍ତମାନ ଉଠଉଛୁ ଆମେ ଆଉ କିଛି ଉଠେଇ ପାରୁନୁ ସମାନ ସିଙ୍ଗୁଡ଼ି ମାଛ ମାରିବୁ ବୋଲି ମଇଦା ଆଉ ତୁ କ'ଣ ଆଣିଛୁ ଦେଖ ଧରିକି ଆସିଲି ମାଛ କାଟିକି ପକା ହେବ ମଇଦା ଗୋଳେଇକି ପକା ହେବ ଯାହା ଉଠିବ ମାଛ। ଚନ୍ଦନ ତ ପଛପଟେ ବଗ ଦେଖେ ଧଇଲୁ ଦହ ତାକୁ ଡାକିଲୁ ଦେଖା ତ ପୁଷାଟା ବୋଧେ ଏଇଟା ଡାକୁନୁ ମାଛଟେ ତ ଏଇଠି ମାଛ ହେଇ ଦେଖୁନୁ କେଡ଼େ ବଡ଼ ବେକ ଦେଖୁଛୁ ନା ନାଇଁ ତାର ବଗଟା ଜେଡ଼ିକିଟେ ତା ବେକଟା ହେଡ଼ିକିଟେ ବେକଟା ଅଧିକ ବଡ଼ ହବ ଘୋଡ଼େଇ ଦେଲୁ ତାକୁ ମତେ ଡାକୁଛି ଚନ୍ଦନ ଛଡ଼େଇଲୁ ଆଜି ଅନ୍ନ ଭାଇ ଗୋଟେ ଉଠେଇଛି ମାଛ ନାଁ କ'ଣ କହିଲୁ ଦେଖି ପାରା ମାଛ ଉଠେଇଛୁ ବଗ ମାଛ ଉଠେଇଲୁନୁ କାଉ ମାଛ ଉଠେଇଲୁ ପାରା ମାଛ ଉଠେଇଛି ବହୁତ ବର୍ଷ ପରେ ପାରା ମାଛ ଗୋଟେ ଉଠେଇଛି। ଗାଇଜ ଆମେ ଏତିକି ମାଛ ଧରିଲୁ ଆଉ ବର୍ତ୍ତମାନ ଆମେ ଘରକୁ ଯାଉଛୁ ଆପଣମାନଙ୍କୁ ଆମର ନାଠି ପକା ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବେ।
ଯଦି ନାଠି ପକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ।